ହାଏ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ମୁଁ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼୍ କରିଛି। ଆଉ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ସାଙ୍ଗମାନେ, ଆମର ରାତିକି ହରିଘାଟ ହେବ, ଆଉ ସେଥିପାଇଁ ଏବେ କଳସ ଗୁଡ଼ା ରହୁଛି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କଳସ ବୁଡ଼େଇ ସାରିଲେଣି, ଆଉ ଏବେ ଗାଁ ବୁଲିବାକୁ ଯିବେ। ଆଉ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆମର ହରିହାଟ ସ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ସ୍ଟାର୍ଟ ହେଇଯିବ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ପିଲା ସମସ୍ତେ ବସିଛନ୍ତି, ଆଉ ଏପଟେ ବି ବହୁତ ଲୋକ ବସିଛନ୍ତି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ପୁରା ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ହରିହାଟରେ କେତେ ଲୋକ ବସିପାରିବେ। ପ୍ରେମରେ ମଜିଯିବା, ନାମ ସଂକୀର୍ତ୍ତନ ପ୍ରେମରେ, ଯେଉଁ ନାମ କଳିଯୁଗର ମହାମନ୍ତ୍ର, ଯେଉଁ ନାମ ଶୁଣିଲେ ଆମର ଜୀବନ ମୁକ୍ତି ହୁଏ। ନାମ ସଂକୀର୍ତ୍ତନ ଶୁଣି ନିଜକୁ ଧନ୍ୟ ମନେ କରିବା ଏବଂ ଆମର ସମୟ ମୁତାବକ ହରିନାମ ଆମକୁ ପ୍ରାଥୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କର ଦେଖନ୍ତୁ, ଆମର ହରିହାଟ ଷ୍ଟାର୍ଟ ହୋଇଗଲାଣି, ଆଉ ସବୁ ଲୋକ ମଧ୍ୟ ବହି ପଢ଼ିବା ଷ୍ଟାର୍ଟ କରିସାରିଲେଣି। ଠାକୁର ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କର ବହି ପଢ଼ିବା ସରିଗଲାଣି, ଆଉ ସେପଟେ ଦେଖନ୍ତୁ କୀର୍ତ୍ତନ ହେଉଛି। ମୁଁ ଭିଡ଼ିଓଟିକୁ ଶେଷ କରୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବେ ଏକ ନୂଆ ଭିଡ଼ିଓରେ।